100ରୁ ତୁମେ 5କୁ କେତେ ଥର ଫେରି ପାଇବ? 100ରୁ 5କୁ ଥରେ ମାତ୍ର ଫେରି ପାଇବ, କାରଣ ଥରେ ଫେରି ପାଇଲା ପରେ ସଂଖ୍ୟାଟି 95 ହୋଇଯିବ, ଆଉ 100 ନଥିବ। କେତେବେଳେ ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ପ୍ରଥମ ସଂଖ୍ୟା ହେବ? ଯେତେବେଳେ ଦ୍ୱିତୀୟ ସଂଖ୍ୟାଟି 1 ହୋଇଥିବ। କୁହ ତ ଦେଖି। ସହସ୍ର ମୋର ଆଖି, ପାରେ ନା କିନ୍ତୁ ଦେଖି, ସାରା ଜିନିଷ ମୁହଁରେ ଧରେ ମୁଁ, ଫିଙ୍ଗି ଦିଏ ଆଉ ବାକି। ଚାଲୁଣି। ଅଧା ଖିଆ ବେଳେ ଦିଶଇ କଳା, ପୁରା ଖାଇଲେ ହୁଅଇ ଧଳା। କୁହ ତ ମୁଁ କିଏ? କୋଇଲା। ଏଭଳି ସ୍ଥାନରେ ଘର କରିଛି ସେହି, ଯାଉଥାଉ ଆସୁଥାଉ ନ ଦେଖନ୍ତି କେହି। ନିଶ୍ୱାସ। ଜନ୍ମ କାଳରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଏଇ ନାଁଟିକୁ କହ ବିଚାରି। ବାଉଁଶ। କେଉଁ ପ୍ରଶ୍ନର ଉତ୍ତର କେବେ ହେଲେ ହଁ ହେଇପାରିବ ନାହିଁ? ନିଦରେ ଶୋଇଥିବା ବ୍ୟକ୍ତିକୁ ଯଦି ପଚରାଯାଏ ତୁମେ ଶୋଇଛ କି, ଏହାର ଉତ୍ତର କ'ଣ ହଁ ହେଇପାରିବ? କେଉଁ ଜିନିଷ ତୁମକୁ ମିଳିବା ପୂର୍ବରୁ ତୁମଠୁ ନିଆଁ ସରିଥାଏ? ଫଟୋଗ୍ରାଫ ତୁମକୁ ମିଳିବା ପୂର୍ବରୁ ତୁମଠୁ ନିଆଁ ସରିଥାଏ। କାହାକୁ ଆମେ ସୃଷ୍ଟି କରୁ କିନ୍ତୁ ଦେଖିପାରୁନା? ଶବ୍ଦକୁ ଆମେ ସୃଷ୍ଟି କରୁ କିନ୍ତୁ ଦେଖିପାରୁନା? ଆଲୋକ ଦ୍ୱାରା ସୃଷ୍ଟି ହେଉଥିବା ଅନ୍ଧାରୁଆ ଜିନିଷଟି କ'ଣ? ଛାଇ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।